ଆପଣ ମାନେ ଦେଖିପାରୁଥିବେ ମୁଁ ଓଡ଼ିଶାର ତାମିଲନାଡ଼ୁ ଆସିଛି ତ ହୋଟେଲରେ କାମ କରୁଛି। ତ ସୋସିଆଲ ମିଡ଼ିଆକୁ ମୁଁ ଗୋଟେ ମେସେଜ ଦେବା ପାଇଁ ଚାହୁଁଛି ଯେ ଓଡ଼ିଶାରୁ ଆସିକି ମୁଁ କେତେ କଷ୍ଟ କରୁଛି ଆଉ କେତେ ସମୟ ଡ୍ୟୁଟି କରୁଛି ସେଇଟା ସମସ୍ତେ ଜାଣିବା ଦରକାର। ଯେଉଁ ଛୋଟ ଛୋଟ ପିଲାମାନେ ଗାଁରେ ବୁଲୁଛ ଯେ ଆମେ ଯିବା ସ୍କୁଲ ଯିବାନି ପାଠ ପଢ଼ିବାନି, ମୋ ଭଳିଆ ବାହାରକୁ ଆସିକି କେତେ ଘଣ୍ଟା କାମ କରିବ ସେଇଟା ତୁମ ଜୀବନର ଥରେ ଲକ୍ଷ୍ୟ କରିକି ଦେଖ। କାରଣ ମୁଁ ବି କେତେ କଷ୍ଟ କରୁଛି। ଯେତେବେଳେ ଛୋଟ ଥିଲି ମୁଁ ବି ବହୁତ ଦୁଷ୍ଟାମି କରୁଥିଲି, ସ୍କୁଲ ଯାଉଥିଲି, ଲୁଚୁଥିଲି, ବାପା ମାଙ୍କ କଥା ମାନୁଥିଲିନି। ତଥାପି ମୁଁ ଗୋଟେ ସମାଜକୁ ମେସେଜ ଦେବା ପାଇଁ ଚାହୁଁଛି ଏଇ ଛୋଟିଆ ଭିଡ଼ିଓରେ ଯେ ପିଲାମାନେ ସ୍କୁଲ ସଦାବେଳେ ଯାଅ, ପାଠ ପଢ଼, ସରକାର ହଉ କି ପ୍ରାଇଭେଟ ହଉ ସଦାବେଳେ ତୁମେ ଯାଇକି ପାଠ ପଢ଼ିବା ପାଇଁ ଚେଷ୍ଟା କର। କାରଣ ନହେଲେ ମୋ ଭଳିଆ ବି କେତେ କଷ୍ଟ କାମ ହୋଟେଲରେ ଆସିକି ମୁଁ କାମ କରୁଛି। ପ୍ରଥମ କି ଭଳିଆ ମୁଁ କାମ କରୁଥିଲି ସେଇଟା ମୁଁ ହିଁ ଜାଣିଛି, ଆଉ ମୋ ଯିଏ ମୋ ସାଥିରେ କାମ କରୁଥିଲା ସିଏ ମଧ୍ୟ ଜାଣିଛି। କିନ୍ତୁ ଆଜି ଛୋଟିଆ ଭିଡ଼ିଓ ଆଉ ମୁଁ କିଛି କହିବା ପାଇଁ ଆଉ ଗୋଟେ ଭିଡ଼ିଓରେ କହିବି। ଜୟ ଜଗନ୍ନାଥ।